ସବୁ ଜିନିଷ କାଢିଲେ ଆଉ ସେ ତ ଗୁଣ କରୁଛନ୍ତି ଆଉ ସଫଲର ଗୁଣ ଦେଇଛନ୍ତି ଅରୁଆ ଚାଉଳ ଦୁବ ପକେଇଛନ୍ତି ତା ଉପରକୁ ପାଣି ପକେଇଛନ୍ତି ତା ଉପରକୁ ସେଉଠୁ କତୁରୁ ଆମ ଛୁଆ ତ ଏରଙ୍ଗ ହେଉଛି କାଳି ସାଧନା କରିଛନ୍ତି କାଳି ସାଧନା ଆମ ଆମ ଛୁଆକୁ ଏଇ 3 ମାସ ହେଲା କରୁଛନ୍ତି ଆମ ଆଗରୁ ଟିକେ ଟିକେ ଜାଣୁଥିଲେ ଆମ ଛୁଆ କତୁରୁ ଜାଣିଲେ ଆଉ ହଁ ରାତି ଦିନ କିଏ ମାନେ ସବୁବେଳେ ଆଗରୁ 12 ରାତିରେ ଗାଧେଇବ ପୋଖରୁ ପାଣି ଆଣିବ ଧୂପ ଝୁଣା ଦେଉଥିବ ତାପରେ 3 ଛକି ରଖି ସରାରେ କି ଝୁଣା ମୁଣା ଦେଉଥିବ ପଡ଼ିକି ଏମିତି ଧନ୍ଦା ଲଗଉଛି ପଡ଼ିକି ଆଉ ତାପରେ ଆମ ଦୁଆମୁରୁକୁ ତା ଦୁଆମୁରୁ ଆମ ଦୁଆମୁରୁକୁ ଆମ ମାନେ କାନ୍ଥ ପାଖରୁ ଆଜି କାଲି କାଢ଼ିଲେ ସବୁ ନାଗ ତ୍ରିଶୂଳ ସବୁ କାଢ଼ିନୁ ଆମେ ସବୁ ଆଜି ଏବେ ସୂତା ବି ଖୋଳିକି କାଢ଼ିନୁ ଏମିତି ଘଟଣା ଆଉ ଏବେ ଚାହୁଁଛୁ ଆମ ଛୁଆକୁ ଯେମିତି ସୁଧୁରି ଦେଉ ମାନେ ଭଲ କରିଦେଉ ଭଲ କରିଦେଉ ନା ଆମେ ଆଉ କିଛି କ'ଣ କରିପାରିବାନି ଆକ୍ଚୁଆଲି ଘଟଣା ହେଉଛି ଯେ ଆଜିକି 3 ମାସ ହେବ 3 ମାସ ହେବ ମୋ ଭାଇ ପୁରା ନର୍ମାଲ ଯେମିତି ଗାଁରେ କାମ କରେ ଖଟୁଥିଲା ଖାଉଥିଲା ଆଉ କିନ୍ତୁ ସାର୍ 3 ମାସ ପୂର୍ବରୁ ଏସବୁ କିଛି ନଥିଲା 3 ମାସ ଭିତରେ ଆର ଆସ୍ତେ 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 ଛୁଆ ବୋକା ହେଇଗଲା ବୋକା ହେବା ଦ୍ୱାରା ତାପରେ ଆମେ ତାକୁ କହିଲେ ଭାଇ କ'ଣ ହେଇଛି କ'ଣ ହେଇଛି ନା ଏଇ ରଙ୍ଗ ଆଖ ପୁଅ ଅରୁଆ ଚାଉଳ ଦୁବ ମୋ ଉପରେ ପକେଇଛି କୁନାର ପୁଅ ଚନ୍ଦନ ମୋ ଉପରେ ଅରୁଆ ଚାଉଳ ଦୁବ ପକେଇଛି କୁନା ହେଉଛି କୁନା ଆଉ ତା ସ୍ତ୍ରୀ ଯେ ଖୁସି ସେମାନେ ମୋତେ ପାଣି ମୋ ଉପରେ ପକେଇଛନ୍ତି ଆଉ ଖୁସି ଗୁଟୁଆ ଚିରିକି ଦେଇଛି ସେ ଯେତେବେଳେ କହିଲା ଆମେ ତା'ର ତା କଥା ପ୍ରଥମେ ଆମେ ଶୁଣିଲେ କିନ୍ତୁ ଆକୁ କିଛି ନ କହିକି ଆମେ ପ୍ରଥମେ ମେଡ଼ିକାଲ ନେଲେ କଟକର ସବୁ ପ୍ରକାର ଟେଷ୍ଟ କଲାପରେ ସବୁ ସାର ପୁରା ନର୍ମାଲ ଆସିଲା ମୋ ପାଖରେ ରିପୋର୍ଟ ବି ସାର ଅଛି ସବୁ ନର୍ମାଲ ଆସିଲା ମୋ ଘରକୁ ସାର ମେଡ଼ିସିନ ବି ଦେଇଥିଲେ ମେଡ଼ିସିନ ବି ଖାଇଲେ କିନ୍ତୁ ସାର କିଛି ସଫଳ ମିଳିଲା ନାହିଁ ଏମିତି ହେଲା ପରେ ଆମେ ଏଠି ସେଠି ଗୁଣିଆ ମୁଣିଆ ଦେଖେଇଲା ପରେ ହଠାତ୍ କି 2 ମାସ ଗଲା ପରେ ଆଙ୍କର ଯେ ଆମର ଯେ ଖୁଡ଼ି ନେଖା ହେବ ସେ 2 ମାସ ଆମ ଘରକୁ ଗଲା ନାହିଁ କିନ୍ତୁ ହଠାତ୍ କି ଆସିକି ଅନ୍ୟ ମାଧ୍ୟମରେ କହୁଛି ଯେ ମୁଁ ଗୋଟେ ଜାଗାକୁ ନେମି ସେଇଠିକି ଛୁଆକୁ ନେଇଚାଲ ଛୁଆ ଭଲ ହେଇଯିବ ମାନେ ସେ ଜାଗାଟା ହେଉଛି ଆମର ଢାମରାକୁ ନେଇଚାଲ ସେ ଛୁଆ ପୁରା ଭଲ ହେଇଯିବ ଆମକୁ ଢାମରା କଥା କହିକି କାଦନେସି ନେଇଗଲା କାଦନେସି ନେବା ବେଳକୁ ଦେଖିଲା ବେଳକୁ ତା'ର ସେ ଭଉଣୀ ସେ ଆମର ଭଉଣୀର ପରିଚୟ ଦେଇନି ତା ଭଉଣୀ ଯେ କହିଲା ଯେ ନା ଇଏ ଛୁଆକୁ ପେସେଣ୍ଟ ହେଇଛି ଆନାର ପିତୁଳା କଟା ହେଇଛି ଯାହାଫଳରେ ଇଏ ଛୁଆ ହାତ ଏଇଆ ହେଉଛି କିନ୍ତୁ ତୁମେ ଛୁଆଟାକୁ ନେଇକି ମାରିଦେଇ କୁଣିଆ ମୁଣିଆ ଦେଖ ଇଏ ଛୁଆ 3 ମାସ ଚାଲିଯିବ ତୁମେ ଯେତିକି ଗୁଣ ଗାଡ଼ିରେ ନାଇଛ ଯେତିକି ସବୁ ପକେଇଛ ବେକମେକର ତାବିଜ ପିନ୍ଧ ସବୁ ବାହାର କରିଦିଅ ମୁଁ ଯେ ତାବିଜଟା ପିନ୍ଧ ଆଉ ତା ସହିତ ଗୋଟେ ଯଜ୍ଞ କର ଛୁଆ ଭଲ ହେଇଯିବ କିନ୍ତୁ ସେ ତାବିଜ ପିନ୍ଧିଲା ବେଳକୁ ଆମେ ତ ସାର୍ ଯେତେ ଟଙ୍କା ପଇସା ସାରି ଖର୍ଚ୍ଚ କରିଥିଲେ ସେ ତାବିଜ ତ ଆମେ ଖୋଲିଦେଲେ ନା ତେଣୁ ଇଏ ଯିଏ କହିଲା ଯେ ତାବିଜ ପିନ୍ଧିଲେ ଏହାଦ୍ୱାରା ଛୁଆ ବେଶୀ ହେଲା